ଆଜି ସମସ୍ତଙ୍କୁ ନୂଆଖାଇ ଜୁହାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ତ ସମସ୍ତେ ନୂଆଖାଇ ପର୍ବ ପାଳନ କରିଥିବେ। ଆମ ସାଇଡ଼ରେ ମଧ୍ୟ ସମସ୍ତେ ନୂଆଖାଇ ପର୍ବ ପାଳନ କରିଛୁ। ଆଉ ଆମେ ବେଶୀ କିଛି ପିଠାପଣା କରିନି ଆଜି। ଖାଲି ନୂଆ ଧାନର ନୂଆ ଚାଉଳ, ସେଥିରେ ଯେଉଁ ଗୁଡ଼, କ୍ଷୀର, ଘିଅ, କଦଳୀ, ଛେନା ଯେଉଁ ମିଶାଇ ଯେଉଁ ପଞ୍ଚାମୃତ ଭଳିଆ କରନ୍ତି, ସେଇଆ ହିଁ କରିଥିଲୁ। ଆଉ କ୍ଷୀରି ଟିକେ ତିଆରି କରିଥିଲୁ। ଆଉ ବେଶୀ କିଛି ପିଠାପଣା କରିନି, ଦର୍ଶକ ବନ୍ଧୁ। ଆଉ ଆପଣମାନଙ୍କ ସାଇଡ଼ରେ ସମସ୍ତେ ଭଲ କରି ପିଠାପଣା ଆଉ ଅନ୍ୟାନ୍ୟ ଜିନିଷ ବି ତିଆରି କରିଥିବେ। ଆମେ କିନ୍ତୁ ବେଶୀ କିଛି କରିପାରିନି। ଆଉ ଆପଣମାନେ ତ ନିଶ୍ଚୟ ଭଲ ଭାବରେ କରିଥିବେ। ଆଉ ଯାହା ପୂଜା ସାମଗ୍ରୀ ଲାଗେ, ଚାଉଳ, ଫୁଲ, ନଡ଼ିଆ, ଅଗରବତୀ, କିଛି ଦୀପ, ଏମିତି ଯାହାର ଯେପରି ନୀତି ନିୟମ ବିଧି ଅନୁସାରେ ଲାଗେ, ସେଇଆ ହିଁ କରିକି ଆଜି ଆମେ ନୂଆଟା ଖାଇଦେଲୁ। ଆଉ ଆପଣମାନେ ମଧ୍ୟ ନିଶ୍ଚୟ ଖାଇଥିବେ। ଏଇ ପର୍ବାଣିଟା ତ ଆମ ପଶ୍ଚିମ ଓଡ଼ିଶାରେ ପୁରା ପ୍ରାୟତଃ ବଡ଼ ପର୍ବାଣି। ତେଣୁକରି ଆପଣମାନେ ସମସ୍ତେ ଏ ନୂଆଖାଇଟା ଖାଇଥିବେ। ଆମେ ମଧ୍ୟ ଖାଇଦେଲୁ। ଆଉ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭଲ ପାଇବା ନିଶ୍ଚୟ ଦେବେ, ଆଜ୍ଞାମାନେ। ଆପଣଙ୍କର ଯଦି ଭଲ ପାଇବା ରହିବ, ତାହେଲେ ନିଶ୍ଚୟ ଆମେ ଆଗକୁ ଯାଇପାରିବା। ମୁଁ ପ୍ରଥମେ ମଧ୍ୟ ବନାଉଥିଲି, କିନ୍ତୁ ମଝିରେ ବ୍ଲଗ୍ଟି ମୁଁ ଛାଡ଼ି ଦେଇଥିଲି। ପୁଣି ଆଉ ଥରେ ଆଜିଠୁ ଆରମ୍ଭ କରୁଛି। ନିଶ୍ଚୟ ଆପଣମାନେ ମୋର ଚ୍ୟାନେଲ୍କୁ ଭଲ ପାଇବା ନିଶ୍ଚୟ ଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିଦେବେ। ଆଜି ପାଇଁ ରହୁଛି। ପୁଣି ଦେଖାହେବ କାଲି ନେକ୍ସଟ ଭିଡ଼ିଓରେ।